ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଯେଉଁ ମୁଁ କଲାରସିପ୍ ଉପରେ କହିବି, ସେ କଲାରସିପ୍ ଓଡ଼ିଶାର ପ୍ରତ୍ୟେକ ପିଲା ପାଆନ୍ତି। ହଁ, ପ୍ରତ୍ୟେକ ପିଲା ପାଇବେ, ଏଇଟା ପ୍ରତ୍ୟେକ ପିଲା ପାଇବେ, ସବୁ ପିଲା ପାଇବେ। ଯାହାର ନାଁ ହେଉଛି ଷ୍ଟେଟ୍ କଲାରସିପ୍। କ'ଣ ନା? ଷ୍ଟେଟ୍ କଲାରସିପ୍। ଓକେ, ସେ ପୋଷ୍ଟ ମାଟ୍ରିକ୍ କଲାରସିପ୍ ପ୍ଲସ୍ ଟୁ ପିଲାଙ୍କ ପାଇଁ ଏବଂ ପ୍ଲସ୍ ଥ୍ରୀ ପିଲା ଷ୍ଟେଟ୍ କଲାରସିପ୍ ପାଇବେ। କେତେ ଟଙ୍କା ପାଇବେ? ନା 24,000 ଟଙ୍କା। କେତେ ଟଙ୍କା? ନା 24,000। ପ୍ରତ୍ୟେକ ବର୍ଷ ଓଡ଼ିଶା ସରକାରଙ୍କ ତରଫରୁ ପ୍ଲସ୍ ଥ୍ରୀର ବା ଗ୍ରାଜୁଏସନ୍ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ 8,000 ଟଙ୍କା ଲେଖା ପ୍ରଦାନ କରାଯାଉଛି। ତମେ ଯଦି କହିବ ସାର୍ ଏଇଟା ମିଛରେ, ଉପର ବ୍ୟାସ ପିଲାଙ୍କ କତିକି ଯାଅ, ପଚାର, ନିଜ କଲେଜରେ ଯାଇ ପଚାର, ଜନସେବା କେନ୍ଦ୍ରରେ ପଚାର କି ଷ୍ଟେଟ୍ କଲାରସିପ୍ରେ କେତେ ଟଙ୍କା ମିଳୁଛି, ସେ ତମକୁ କହିବେ 8,000 ଟଙ୍କା ଲେଖାଏଁ ମିଳୁଛି ପ୍ଲସ୍ ଥ୍ରୀ ପିଲାମାନଙ୍କୁ। ପ୍ଲସ୍ ଟୁ ପିଲାମାନଙ୍କୁ 5,000 ଟଙ୍କା ଲେଖାଏଁ ମିଳୁଛି। ତ ଏ ଯେଉଁ ଷ୍ଟେଟ୍ କଲାରସିପ୍ ରହିଛି, ଏ ଷ୍ଟେଟ୍ କଲାରସିପ୍ର ଇଲିଜିବିଲିଟି କ'ଣ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଏବଂ କେଉଁଠି ସବୁ ଏଇ ଡକ୍ୟୁମେଣ୍ଟ ଗୁଡ଼ା ଦେବ, ଆମେ ସବୁ ଏ ଟୁ ଜେଡ୍ ଯାଏଁ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ପ୍ଲସ୍ ଟୁ ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀ, ଯେଉଁମାନେ ଗ୍ରାଜୁଏସନ୍ କରୁଛ ଏବଂ ଯେଉଁମାନେ ଟେନ୍ଥ ପାସ୍ କରିକି ପ୍ଲସ୍ ଟୁକୁ ଆସିଛ, ସେମାନଙ୍କ ପାଇଁକି ଆଜି ଆମେ ଯେଉଁ କଲାରସିପ୍ କଥା କହୁଛୁ, ସେଇଟା ହେଉଛି 100% ମିଳୁଛି। କାହିଁକି ନା ଏଇଟା ଓଡ଼ିଶା ସରକାରଙ୍କ ତରଫରୁ ଏଇଟା ଏଜୁକେସନାଲ ବା ଆମର ସବୁ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ କଲାରସିପ୍ ପ୍ରଦାନ କରାଯାଉଛି। କଲାରସିପ୍ ଯେମିତି କହିଲି, ଗୋଟେ ହେଉଛି ପୋଷ୍ଟ ମେଟ୍ରିକ୍ କଲାରସିପ୍ ଅଛି, ଯେଉଁଟା ପ୍ଲସ୍ ଟୁ ପିଲାମାନଙ୍କ ପାଇଁ, ଆଉ ଗୋଟେ ଷ୍ଟେଟ୍ କଲାରସିପ୍ ଯେଉଁଟା ପ୍ଲସ୍ ଥ୍ରୀ ୟୁଜି ପିଲାମାନଙ୍କ ପାଇଁ। ଦେଖନ୍ତୁ, ଷ୍ଟେଟ୍ କଲାରସିପ୍ ଯେଉଁ କଥା କହୁଛି, ଷ୍ଟେଟ୍ କଲାରସିପ୍ରେ କ'ଣ ହେଉଛି ନା, ତମକୁ 50% ମାର୍କ ରଖିବାକୁ ପଡ଼ିବ। ପ୍ଲସ୍ ଟୁରେ ତମକୁ 50% ମାର୍କ ବା 300 ମାର୍କ ରଖିଥିଲେ ତାହେଲେ ତମେ ଯାଇକି ଷ୍ଟେଟ୍ କଲାରସିପ୍ ଇଲିଜିବିଲିଟି ଅଛ। ଏବଂ ଷ୍ଟେଟ୍ କଲାରସିପ୍ ଆପ୍ଲାଏ କେଉଁଠି କରିବ ନା, ପାଖରେ ଥିବା ଜନସେବା କେନ୍ଦ୍ରରେ ଆପ୍ଲାଏ କରିବ। ଷ୍ଟେଟ୍ କଲାରସିପ୍ ଆପ୍ଲାଏ କଲାବେଳେ କ'ଣ କ'ଣ ଦରକାର ହେବ ନା, ଫୋନ୍ ନମ୍ବର ଗୋଟେ ଦରକାର ହେବ, ଯେଉଁ ଓଟିପି ଯିବ, ତମ ଆଧାର କାର୍ଡ଼ ଦରକାର ହେବ, ତମ ମାଟ୍ରିକ୍ ସାର୍ଟିଫିକେଟ୍, ପ୍ଲସ୍ ଟୁ ସାର୍ଟିଫିକେଟ୍ ଏବଂ ତମର ବ୍ୟାଙ୍କ ପାସ୍ବୁକ୍ର ଏଭ୍ରି ଡିଟେଲ୍ସ ଦରକାର ହେବ। ଯେତେବେଳେ ତମେମାନେ ଆପ୍ଲାଏ କରିସାରିବ ଷ୍ଟେଟ୍ କଲାରସିପ୍କୁ ଜନସେବା କେନ୍ଦ୍ରରେ, ତମେ କଲେଜକୁ ଆଣିକି ସେ ଫର୍ମଟିକୁ ଦେବ। ଓକେ, ଜନସେବା କେନ୍ଦ୍ରରେ ଯେତେବେଳେ ଷ୍ଟେଟ୍ କଲାରସିପ୍ଟିକୁ ଆପ୍ଲାଏ କରିବ, ଯାହା ଯାହା ଡାଉଟ୍ ଡକ୍ୟୁମେଣ୍ଟ ଦରକାର, ଯଦି ବି କାହାର ଡାଉଟ୍ ଅଛି, ପାଖରେ ଥିବା କୌଣସି ଏକ ଜନସେବା କେନ୍ଦ୍ରକୁ ଯାଅ, ପଚାର କି ଷ୍ଟେଟ୍ କଲାରସିପ୍ ପାଇଁ ଆମର କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ସେ ତମକୁ କହିବେ। ଏବଂ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏ କଲାରସିପ୍ରେ ଯେଉଁମାନେ ବି 50% ଏଭବ ମାର୍କ ରଖିଛ, 101% ପଇସା ମିଳୁଛି। କାହିଁକିନା ଆମ ପ୍ରାୟ ପ୍ରତ୍ୟେକ ବର୍ଷ ସବୁ ପିଲାଙ୍କୁ ପଇସା ମିଳୁଛି, ଯେଉଁମାନେ 50% ଏଭବ ମାର୍କ ରଖିଛନ୍ତି। 8,000 ଲେଖାଏଁ 3 ବର୍ଷକୁ ମିଳିଲେ 24,000 ଟଙ୍କା ଏ କଲାରସିପ୍ଟା ମିଳିବ ତମକୁ। ଓକେ, ତ ଯେତେବେଳେ ଅନଲାଇନ୍ରେ ତମେ ଆବେଦନ କରିବ, ଅନଲାଇନ୍ରେ ଆବେଦନ କଲା ପରେ କଲେଜକୁ ଆଣିକି ହେଲା, ସେ ଯେଉଁ ଅନଲାଇନ୍ ଆବେଦନ ଫର୍ମଟା ସହିତ ବ୍ୟାଙ୍କ ପାସ୍ବୁକ୍ ଜେରକ୍ସ, ଆଧାର କାର୍ଡ଼ ଜେରକ୍ସ, ମାଟ୍ରିକ୍ ସାର୍ଟିଫିକେଟ୍, ପ୍ଲସ୍ ଟୁ ସାର୍ଟିଫିକେଟ୍ ଜେରକ୍ସ, କାଷ୍ଟ ଇନକମ୍ ରେସିଡେଣ୍ଟ, ଏଇସବୁ ଗୁଡ଼ାର ଜେରକ୍ସ ଗୁଡ଼ାକୁ ତମେ ଆଣିକି କ'ଣ କରିବ ନା, ଦେବ କଲେଜରେ। କଲେଜରେ ଦେଲା ପରେ କାମ ତୁମର ଶେଷ। ଏବଂ ଇଏ ପ୍ରତ୍ୟେକ ବର୍ଷ 2 ମାସ 3 ମାସ ପରେ କିମ୍ବା 4-5 ମାସ ପରେ ପ୍ରତ୍ୟେକ ପିଲା ଆକାଉଣ୍ଟକୁ ପଇସା ଆସେ। ଏଇଟା 100% ପିଲା ସିଓର ଷ୍ଟେଟ୍ କଲାରସିପ୍ରେ ଏବଂ ସବୁ ପିଲାଙ୍କୁ ପଇସା ଆସେ। ଏବଂ ଆଉ ଗୋଟେ ହେଉଛି ପୋଷ୍ଟ ମାଟ୍ରିକ୍ କଲାରସିପ୍, ପ୍ଲସ୍ ଟୁ ଛାତ୍ରଛାତ୍ରୀମାନଙ୍କ ପାଇଁ, ସେମାନେ ବି ଅନଲାଇନ୍ ଜନସେବା କେନ୍ଦ୍ରରେ ଆବେଦନ କରିବେ, ସବୁ ଡକ୍ୟୁମେଣ୍ଟ ସହିତ ନେଇକି, ଆଧାର କାର୍ଡ଼, ବ୍ୟାଙ୍କ ପାସ୍ବୁକ୍, ଫଟୋ ତମର ଦରକାର ହେବ, ମାଟ୍ରିକ୍ ସାର୍ଟିଫିକେଟ୍ ଦରକାର ହେବ, କାଷ୍ଟ ଇନକମ୍ ରେସିଡେଣ୍ଟ ଦରକାର ହେବ। ଆପ୍ଲାଏ କରିସାରିଲା ପରେ କଲେଜ ମାନେ ଡିପୋଜିଟ୍ କରିବ ଫର୍ମକୁ, ତାପରେ ତମକୁ 5,000 ଟଙ୍କା ଲେଖାଏଁ ମିଳିବ ପ୍ରତ୍ୟେକ ବର୍ଷ, ମାନେ 10,000 ପାଇବ। କିନ୍ତୁ ଏଇଟା ହେଉଛି, ଯଦି ବି କାହାର ବିଶ୍ୱାସ ନାହିଁ, ଉପର ଭାଇମାନଙ୍କୁ ପଚାରିପାର, ଉପର ପିଲାମାନଙ୍କୁ ପଚାରିପାର, ନହେଲେ ଅନଲାଇନ୍ରେ ଯିଏ ଆବେଦନ କରୁଛନ୍ତି ତାକୁ ଯାଇ ପଚାର ଷ୍ଟେଟ୍ କଲାରସିପ୍ ଗୋଟେ କ'ଣ କଲାରସିପ୍ ଅଛି, ଯେଉଁଥିରେ ପ୍ରତ୍ୟେକ ବର୍ଷ 8,000 ଟଙ୍କା ଲେଖାଏଁ ମିଳୁଛି, ଯେଉଁମାନେ 50% ମାର୍କ ରଖିଛନ୍ତି। ଏବଂ ନହେଲେ ତମ କଲେଜର ବି କାହାକୁ ଯାଇ ପଚାରିପାର କି ଷ୍ଟେଟ୍ କଲାରସିପ୍ ବୋଲି କିଛି ଅଛି କି, ସେ ତମକୁ ବି ଡିଟେଲ୍ସ କହିପାରିବେ। ଏବଂ କଲେଜରେ ଆଣି ସବୁ ଡକ୍ୟୁମେଣ୍ଟକୁ ଦେବ, ଡକ୍ୟୁମେଣ୍ଟ ଦେଲା ପରେ 100% ତମେ ପଇସା ପାଇବ, ପ୍ରତ୍ୟେକ ବର୍ଷ ପିଲାମାନେ ପଇସା ପାଉଛନ୍ତି। ତ ପିଲାମାନେ, ଷ୍ଟେଟ୍ କଲାରସିପ୍ଟା ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା, ଏଇଟା ସବୁ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଉଛି। ତ ହେଲା, ତ ପ୍ରାୟ ମୁଁ ଯଦି କହିବି, ଓଡ଼ିଶାର ପ୍ରାୟ ପ୍ରତ୍ୟେକ ବର୍ଷ ବହୁତ ପିଲାଙ୍କୁ ମିଳୁଛି। ଏବଂ ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର ପିଲା ବି ପକେଇ ପାରିବେ, ପ୍ଲସ୍ ଥ୍ରୀ ଥାର୍ଡ ଇୟର ପିଲା ପକେଇ ପାରିବେ, ପ୍ଲସ୍ ଟୁ ଫାଷ୍ଟ ଇୟର ପିଲା, ପ୍ଲସ୍ ଟୁ ସେକେଣ୍ଡ ଇୟର ପିଲା ମଧ୍ୟ ବି ଏଇ ଷ୍ଟେଟ୍ କଲାରସିପ୍ଟାକୁ ଆପ୍ଲାଏ ମଧ୍ୟ କରିପାରିବେ। ଯଦି ବି ଷ୍ଟେଟ୍ କଲାରସିପ୍ ମଧ୍ୟରେ କାହାର କିଛି ବି ଡାଉଟ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ କରିବେ। ଥ୍ୟାଙ୍କ ୟୁ ପିଲାମାନେ, ଜୟ।